ଏଇ 10 ମିନିଟ୍ ହେଲା ମୁଁ ବର୍ତ୍ତମାନ ଖବର ପାଇଲି। ମୁଁ ବର୍ତ୍ତମାନ ସ୍ପଟ୍ ଉପରେ ଅଛି। ବର୍ତ୍ତମାନ ଲୋକଙ୍କଠାରୁ ଆମେ ଲିଖିତ ଅଭିଯୋଗ ପାଇଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ। ଯିଏ ଦୁର୍ବୃତ୍ତ କାଟିଥିବ ତାକୁ ତା ଏଗ୍ନେଷ୍ଟରେ ଏଫଆଇଆର୍ ଦେବୁ ଏବଂ କାଠ ଗୁଡ଼ା ସିଜ୍ କରିବୁ। କେତେ ଟଙ୍କାର ଗଛର କାଠ ମୂଲ୍ୟ ହେବ ଦେଖିବୁ। ଆମେ ସିଜ୍ କଲା ପରେ ଟେକ୍ନିକାଲ ଯେଉଁ ଫରେଷ୍ଟ ବାଲା ଯେଉଁମାନେ ଡିସାଇଡ଼ କରିବେ ସେଇ ଅନୁସାରେ ତା ଫାଇନ୍ କରାଯିବ ଏବଂ ତା ଦ୍ୱାରା କେସ୍ ଦିଆଯିବ, ଏଫଆଇଆର୍ ଦିଆଯିବ। ଆମେ ଖବର ପାଇଛୁ ପାଇଲା 10 ମିନିଟ୍ ଭିତରେ ଅନ୍ ଦି ସ୍ପଟ୍ ପହଞ୍ଚିଛୁ ଏବଂ ଉପଯୁକ୍ତ ଲିଖିତ ଅଭିଯୋଗ ପାଇଲା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ତାପରେ ଏଫଆଇଆର୍ ଦେବୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ। କେଉଁ ଜାଗାରେ ଗଛ କଟାଯାଉ, କି ଗଛ କଟାଯାଇଛି? ଚାକୁଣ୍ଡା ଗଛ କଟାଯାଇଛି। ଜମିର କିସ ମାନେ ପ୍ଲଟ୍ ଖାତା ବାହାର କରିବୁ, ବର୍ତ୍ତମାନ କିଏ କାଟିଛି ତା ବିଷୟରେ ଆକ୍ସନ୍ ନେବୁ। ନାଇଁ କେହି ନେଇନାହାନ୍ତି କିଛି। ଦିଆଯାଇଛି ତାକୁ ଏଫଆଇଆର୍ ଦିଆଯାଇଛି ଉପରିସ୍ଥ କର୍ମଚାରୀ ଜଣେଇ ଦିଆହେଇଛି ହେଲା। କ'ଣ କ'ଣ ହେଇଛି ଦେଖିଲେ ଜଣାପଡ଼ିବ ନା, ଗୋଟେ ମନର ଅଛି ସବୁ ଫାଇଲ୍ ଦେଖିଲେ ଜଣାପଡ଼ିବ। ଏବେ ତ୍ୱରିତ କାଳରେ କାଠଟା ସିଜ୍ ହେବ, ବର୍ତ୍ତମାନ କାଠଟା ସିଜ୍ ହେବ ଏବଂ ଦୁର୍ବୃତ୍ତ ଯିଏ କାଟିଛି ତା ଦ୍ୱାରା ତୁରନ୍ତ ଏଫଆଇଆର୍ ଦିଆଯିବ, ଆଜି ଭିତରେ ଏଫଆଇଆର୍ ଦିଆଯିବ। ଦେଖିବୁ, ଆମେ ଦେଖୁଛୁ କିଏ କାଟିଛି, ତୁରନ୍ତ ଏଫଆଇଆର୍ ଦେବୁ ତା ଦ୍ୱାରା। ଯେଉଁ ଦୁର୍ବୃତ୍ତ କାଟିଥିବେ ତାଙ୍କ ଦ୍ୱାରା ତୁରନ୍ତ ଏଫଆଇଆର୍ ଦିଆଯିବ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।